ମର୍ଣ୍ଣିଂରେ ପିଲାଙ୍କୁ ଟିଫିନ୍ ଦେବା ପାଇଁ ଏହି ରେସିପି ବହୁତ ହେଲ୍ଦି ଓ ସ୍ୱାଦିଷ୍ଟ ରେସିପି। ଏହି ରେସିପିଟିକୁ ଘରେ ଥିବା ବେସିକ୍ ଇନଗ୍ରିଡ଼ିଏଣ୍ଟରେ ମୁଁ ବନେଇଛି। ପିଲାମାନେ ଏହାକୁ ଖାଇଲେ ଜମା ବି ଜାଣିପାରିବେନି କି ଏହା ଚୂଡ଼ାରେ ବନିଛି। ତ ଚାଲନ୍ତୁ, ଚୂଡ଼ା ମୁଁ ପାଖାପାଖି 200 ଗ୍ରାମ ଚୂଡ଼ାକୁ ଭଲ ଭାବରେ ଧୋଇ ଦେଇ ନେଇ ଆସିଛି। ସେଥିରେ ମୋ ପାଖରେ ଦେଢ଼ଟି ଆଳୁ ଥିଲା, ଆପଣଙ୍କ ପାଖରେ ଦୁଇଟି ଥିଲେ ଦେଇପାରିବେ। ଅଧ କପ୍ ମୁଁ ଦହି ଦେଇଛି, ସେଥିରେ ଗୋଟେ କପ୍ ପାଖାପାଖି ମୁଁ ସୁଜି ଦେଇଛି ଆଉ କିଛି ଭୃସଙ୍ଗ ପତ୍ର ମୁଁ ଏମିତି କାଟିକି ଦେଇଛି ଆଉ ଦୁଇଟି କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କାଟିକି ଦେଇଛି। ସ୍ୱାଦ ଅନୁସାରେ ହଳଦୀ ଆଉ ଲୁଣ ମୁଁ ଦେଇକି ଭଲ ଭାବରେ ଆକୁ ଚକୁଡ଼ି ନେବେ। ଚକୁଡ଼ିକି ଆପଣ ଯେଉଁ ସେପ୍ରେ ଚାହିଁବେ ବନେଇବେ। ମୁଁ ପେଡ଼ାର ସେପ୍ ଦେଇଛି। ତ ଏଇଭଳିଆ ବନେଇଦେବେ ପେଡ଼ା ସେପ୍ରେ, ଯେକୌଣସି ସେପ୍ରେ। ଏହାକୁ ମୁଁ ଇଟିଲି ଛାଞ୍ଚରେ ମୁଁ ଷ୍ଟିମ୍ ଦେବି। ଆପଣ ଚାହିଁଲେ ଆପଣଙ୍କ ସୁବିଧା ଅନୁସାରେ ଏହାକୁ କଡ଼େଇରେ ମଧ୍ୟ ଷ୍ଟିମ୍ ଦେଇପାରିବେ। ତ ମୁଁ ମୋ ପାଖରେ ଇଟିଲି ଛାଞ୍ଚ ଥିଲା, ତ ଏଇଟା ମୋତେ ଦେବାକୁ ସୁବିଧା। ତ ଇଟିଲି ଛାଞ୍ଚରେ ପାଣି କିଛି ଦେଇଦେବେ। ପାଣି ଗରମ ହେଲା ପରେ ତା'ର ଯେଉଁଥିରେ ଆମେ ମୋମୋ ବନାଉ, ସେଥିରେ କିଛି ତେଲ ଦେଇଦେବା। ତେଲ ଟିକେ ଗରମ ହେଇଗଲେ ଆମେ ସେଇଥିରେ ସେଇ ସେପ୍ ଗୁଡ଼ିକୁ ଯେଉଁ ବନେଇକି ରଖିଥିଲେ, ଚୂଡ଼ାର ବଲ୍ ଗୁଡ଼ିକୁ, ତାକୁ ଆମେ ସାଇଜ୍ କରି ଥୋଇଦେବା। ତ ତାକୁ 10 ମିନିଟ୍ ପାଇଁ ଆମେ ଷ୍ଟିମ୍ ଦେଇଦେବା। ପାଖାପାଖି 10 ମିନିଟ୍ ହେଲା ପରେ ମୁଁ ତାକୁ କାଢ଼ିଛି। ଦେଖନ୍ତୁ, କେତେ ସୁନ୍ଦର ତା'ର କଲର୍ ଚେଞ୍ଜ ହେଇଯାଇଛି। ତ ତାକୁ ଆମେ କାଢ଼ିଦେବା। ଏହିପରି ଭାବରେ ଯେତିକି ବନେଇଥିଲି, ସବୁଗୁଡ଼ିକୁ ମୁଁ ଷ୍ଟିମ୍ ଦେଇ କାଢ଼ି ଦେଇଛି। ତ ଭିଡ଼ିଓଟି ଭଲ ଲାଗୁଥିଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ ଦେଇଦିଅନ୍ତୁ। ତ ଏଇଭଳି ଭାବରେ ଆମେ ସବୁଗୁଡ଼ିକୁ ଗୋଟେ ପରେ ଗୋଟେ କାଢ଼ି ନେବା। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଯାଇଛି, ବଢ଼ିଆ ମଜା ସିଝି ଯାଇଛି। 10 ମିନିଟ୍ ପାଖାପାଖି, 10 ମିନିଟ୍ ପରେ କାଢ଼ି ନେଇଛି। ତ ତାପରେ ମୁଁ ସବୁ କିଛି କାଢ଼ି ନେଇଛି। ତ ତାପରେ ମୁଁ କଡ଼େଇରେ କିଛି ସୋରିଷ ତେଲ ଦେଇ ଜିରା ଆଉ ସୋରିଷ ପକାଇଲା ପରେ ସବୁ ଏହି ସାଇଜ୍ର, ପେଡ଼ା ସାଇଜ୍ର ଚୂଡ଼ା ବଲ୍ ଗୁଡ଼ିକୁ ସବୁ ପକାଇଦେବା। ତ ପକାଇ ସେଥିରେ ସବୁ ପକାଇଦେବା। ପକାଇ ତ ସେଥିରେ ଆପଣଙ୍କ ପାଖରେ ଯେକୌଣସି ମସଲା ଥିବ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର ହେଲା, ନହେଲେ ଆପଣଙ୍କର ଯେଉଁ ମ୍ୟାଗି ପାଉଡ଼ର ହେଲା କି ପାସ୍ତା ପାଉଡ଼ର ହେଲା, ସବୁ ଆମେ ପକାଇଦେବା। ମସଲା ସବୁ ପକାଇଦେବା। ପକାଇ ସେଥିରେ ସେଥିରେ ଆପଣଙ୍କର ଯେଉଁ ଛୋଟ ଛୁଆ ଥିବ, ଆପଣ ଲଙ୍କା ଗୁଣ୍ଡ ସ୍କିପ୍ କରିପାରିବେ। ଯଦି ବଡ଼ ପିଲା ଥିବେ, ତାହେଲେ ତ ଲଙ୍କା ଗୁଣ୍ଡ ଟିକେ ପକାଇବେ। ପକାଇଲା ପରେ ତାକୁ 5 ମିନିଟ୍ ପାଇଁ ଆମେ ଏମିତି କଡ଼େଇରେ ଟିକେ ଭାଜିଦେବା। ଭାଜି ଦେଲା ପରେ ତା ଦେଖନ୍ତୁ, ତା କଲର୍ ଆଉ ସବୁ କିଛି ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ସବୁ ତା'ର ହେଇଯାଇଛି। ତ ମୁଁ ଆଉ ମୋର ଆବଶ୍ୟକ ହିସାବରେ ଆଉ ଟିକେ ପଛରେ ଲୁଣ ନେଇଥିଲି। ତ ହେଇଗଲା ପରେ ଆମେ ଏମିତି କାଢ଼ିଦେବା। ଏହି ରେସିପି କେମିତି ଲାଗିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।